ଓଡ଼ିଶାବାସୀଙ୍କ ପାଇଁ ଏକ ଗଭୀର ଦୁଃଖର କଥା। ସାରା ଓଡ଼ିଶାର ଘରେ ଘରେ ପରିଚିତ ଏକ ନାଁ, ଯାହାକୁ ସମସ୍ତେ ପରିବାରର ସଦସ୍ୟ ବୋଲି ଭାବନ୍ତି। ବିଶେଷ କରି ସଙ୍ଗୀତ ମହଲରେ ଯେଉଁ ଯୁବପିଢ଼ିର କଣ୍ଠଶିଳ୍ପୀମାନେ ଆମେମାନେ ଅଛୁ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଆଉ ଶେଷ ଅବସ୍ଥା ପର୍ଯ୍ୟନ୍ତ ପ୍ରଫୁଲ୍ଲଙ୍କର ସଙ୍ଗୀତ ସହିତ ଜଡ଼ିତ ହିଁ ରହିଥିଲେ। ରବୀନ୍ଦ୍ର ମଣ୍ଡପରେ ସପ୍ତାହରେ ମିନିମମ୍ 4-5 ଦିନ ପ୍ରୋଗ୍ରାମ ସେ ବସିଥିବେ, ଆଉ ତାଙ୍କରି ଉପସ୍ଥିତିଟା ସେ ପ୍ରୋଗ୍ରାମକୁ ବହୁତ ସୁଫଳ ଦେଇଥାଏ ଆଉ ମାନେ ସମସ୍ତଙ୍କୁ ଗୋଟେ ଉତ୍ସାହ ଦେଇଥାଏ। ତେଣୁ ଏମିତି ଏକ ସଙ୍ଗୀତର ଯାଦୁକର, ସଙ୍ଗୀତର ସମର୍ପଣର କଣ୍ଠଶିଳ୍ପୀ, ସଙ୍ଗୀତ ଶିଳ୍ପୀ, ସଙ୍ଗୀତକାର, ତାଙ୍କ ପାଇଁ ଅନେକ ଭାଷା ରହିଛି। ସେ ବହୁତ ବଢ଼ିଆ ସ୍ତମ୍ଭକାର ମଧ୍ୟ, ଅନେକ ଲେଖା ଲେଖିଛନ୍ତି ଯାହା ସମାଜର ବହୁତ ସ୍ଥିତି ବଦଳାଇବାରେ ସାହାଯ୍ୟ କରିଥିଲା। ଅନେକ ସମୟରେ ଲେଖା ସେ ଲେଖାରେ ବି ବହୁତ ମାହିର ଥାନ୍ତି। ତେଣୁ ଏମିତି ଏକ ବହୁ କଳା, ବହୁ ଆଦର୍ଶ ଅଧିକାରୀ ଥିଲେ ପ୍ରଫୁଲ୍ଲଙ୍କର। ତାଙ୍କ ବିଷୟରେ ବିଶେଷ କହିବା ଆମେ ବି ଠିକ୍ ହେବନି। ପିଲାଦିନୁ ଯାହାଙ୍କୁ ଆମେ ଆଦର୍ଶ କରିଛୁ, ଆଜି ତାଙ୍କରି ଶେଷ ଦିବସରେ ଉପସ୍ଥିତ ହୋଇଛୁ। ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏହା ହିଁ ତାଙ୍କରି ଅର୍ଜିତ ସମ୍ପତ୍ତି।